हेलो से नई पटा केतु जन्म जानी लो तो किसी चंडीटा आसीजिबो ना ताले मो उपस्थित पूरा सांघातिक कर देबो जे मो उपस्थित पूरा सांघातिक कर देबो এটা বাদাম না খাই ওই ওই বাদাম না খাই ওই বাদাম না এই কামাল দে কামাল বলটা দে ভালো ভালো সিন দেখি বসে ये वो छोटे घर में सब एक नंबर से दे दो 너무 멋있게 고치라 너무 멋있게 고치 대박 고치 아 대박 고치 어때 아 대박 고치 야 돌리나 ତାପରେ ବୋଲି ଆଉ ଏତେ ବସି ମତେ ନାମ ନହେଲେ ବୃନ୍ଦାବନର କୃଷ୍ଣ ହେଇଯିବ ଜାଣିଛୁ ତୁ ଏପଟେ ସିନା ବସି ବସୁଛୁ ହେଲେ ସେପଟେ ଦେଖ ତ ବୋଇ ଗେଟ ଆମ ବିଲରେ ବସି ସବୁ ଫସଲ ଖାଇଦେ ହଁ ଖାଇଦେଲା ଖାଉ କଣ ଖାଉ ଆରେ ତାର କୋଉ ଜମି ଅଛି ଯେ ସେ ଫସଲ କରି ଖାଇବ ଆରେ ଦେଖ ଦେଖ ଠିକ ଅଛି ମୁଁ ତାହେଲେ ଏବେ ଯାଉଛି ସୀତାକୁ ଭାଇ କହିଦେବି ଆଉ ଭାଇ ଯଦି ତୁ ସବୁବେଳେ ତୁ କରିଛି ତାହେଲେ ମୋ ନାଁ ବି ବିରାନ ହବ ମିରା ଆଲୋ ତୁ ପରା କୋ ହଁ ମୁଁ ମୋର ବେଳ ପ୍ରଭୁ ନୂଆ ବସି ଯାଏ ବୋଲେ କଣ ଓଇ ତୁ ପରା କୋ ମୁଁ ଖାଇଲେ ତ ବେଟ ଭାତ ଯାଏନି ବୋଲେ ହଁ କାନୁ ତୁ ପରା କୋ କାନୁ କଣ ନା ତୁ ପାଇଁ ଝୁମକା ଟିକେ ପାଉଲି ଜାଣିଛି ନେ ତୁ ଘର ପାଦକୁ ନା ଭଲ ମାନେ ଭଲ ନେ ଏ କାନୁ ହଁ ସେମିତି କଣ କହୁଛୁ ତୁ ଯଦି ମୋ ପାଇଁ ପାଉଁଜି ନେଇ ଆସିଛୁ ତାହେଲେ ଠିକ ଅଛି ସେଇ ପାଉଁଜିକୁ ମୋ ପାଦରେ ପିନ୍ଧେଇ ଦେ ଆଉ ଏଇ ଫୁଲକୁ ନେଇ ମୋ ମଥାରେ ଖୁସି ଦେ ନେ ନା କାନୁ ନେ କହୁଛି अरे वाह तू तो भाई सुंदर देखा जाउछु अच्छा लो सी कोरी रही जो जिमती कोरी दिए सତରେ ତାହେଲେ ଠିକ ଅଛି ଏଇ କରିକୁ ଟିକେ ଭିଡି ଧରନା ଏ କାନୁ ମିଶେଇ ତୋହର ଦେ ମିଶେଇ ତାକୁ ନିଜର କରି ଦେ ଏ କାନୁ ତାକୁ ନିଜର କରି ଦେ ତାକୁ ନିଜର जोन चेंज कर जोन चेंज कर वो वाला पर तो आखिर बापू आएगा ओ बाबा ए बाबा तू करी लो मेरा बाबा ता मु करिछि बाबा नहीं आकाश धरिबो की चेष्टा करिछि मालिक चाकर व्यवधान को बोली मु मो खाइबा दानी को गुटा करिछि हां ओ मु गुटा चाकर मु गुटा कुकुर ଜାଣିନୁ କାନୁ ମୁଁ ଯେତେ ବହୁତ ଭଲ ପାଏ ଏ ମନଟା ମୁଁ ଦବା କରି ବିକି ଦେଇ ସାରିଲା ପରେ ତତେ ମୁଁ କେମିତି ଭୁଲିଯିବି ଭୁଲିଯିବ ହବ ଭୁଲିଯିବ ହବ ତାର ହେଲେ ସୁରକ୍ଷା ରହିବା ପାଇଁ ଉଠାଣି ପାଇବ ଇଏ କଣ ବି ଭଲ ଭାବରେ କାମ କରିବ
ବାକି ଲୁହ ଦେଖିଲେ କାନଟା ପୁରା ମରିଯିବ। କେମିତି ଭୁଲିଯିବି ମୁଁ? ତୁ କଣ ଜାଣିନୁ? ଏ ବଂଶୀଶ୍ୱର ହଉଛି ମୀରାର ଜୀବନ। ସେ ବଂଶୀଶ୍ୱର ହଉଛି ହୃଦୟର ସ୍ପନ୍ଦନ। ତୁ କେନୁ କେହି କଣ ତା ଜୀବନକୁ ଭୁଲି ପାରେ? କେହି କଣ ତା ହୃଦୟର ସ୍ପନ୍ଦନକୁ ଭୁଲି ପାରେ? ପାରିବିନି କେନୁ? କାହିଁ କେନୁ? ଆକାଶ ପୃଥିବୀର ମିଳନ ଅସମ୍ଭବ। କେନୁ? ଆକାଶ ପୃଥିବୀର ମିଳନ ଜାଣ ପିଲା ମତେ ସବୁଦିନ ପାଇଁ ଭୁଲିଯା। ଠିକ ଅଛି, ଚାଲିଯିବି ମୁଁ, ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ହେଲେ ସତ କହୁଛି କେନୁ, ତୁ ଆଉ କେବେ ବି ତ ମୀରାକୁ ଦେଖିବାକୁ ପାଇବୁନି। ଦେଖିବୁ ଦେଖିବୁ ତ ମୀରାର ମନ सात जन्म जाए, सात जन्म जाए। सात जन्म जाए, सात जन्म छुई देले नाद बरसी जाए, छुई देले बरसी जाए, छुई देले बरसी जाए।
তোকে ছুঁই দিলে মেঘ বরসে যায় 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 তোকে ছুঁই দিলে মেঘ বরসে যায়